ଆଜି ମୁଁ ଚ୍ୟାଲେଞ୍ଜ ଲଗେଇ କହିଲି କି ଆଜି ବିନା ପିଆଜ ରସୁଣରେ ଆଉ ବିନା ଘିଅରେ ମନ୍ଦିର ଭଳିଆ ଘାଣ୍ଟ ତରକାରୀ କରି ତୁମକୁ ଖୁଆଇବି। ତ ମୋ ସ୍ୱାମୀ କହିଲେ, "ହଉ ଦେଖିବା, ଚାଲ, ତୁମେ କେମିତି ବିନା ପିଆଜ ରସୁଣରେ ଆଉ ବିନା ଘିଅରେ ବି ପକେଇକି କେମିତି ଖୁଆଉଛ ମୋତେ। ମୁଁ ତ ଶୁଣିଛି ଘିଅରେ ଘିଅରେ ପକେଇଲେ ଅଧିକ ଟେଷ୍ଟ ଆସେ। ହଉ ଚାଲ, ଆଜି ତୁମେ ବନାଅ, ମୁଁ ଖାଇବି।" ତ ଡେରି ନକରି ମୁଁ ବାହାରିଗଲି କିଚେନକୁ। ସବୁ ପରିବା କାଟିକି ମୁଁ ଏଇଠି ଫାଷ୍ଟ ଧୋଇକି ରଖିଦେଲି। ତାପରେ କଡ଼େଇରେ ହାଲକା ଟିକେ ତେଲ ନେଇକି ସବୁ ପରିବା ଭାଜିଦେଲି, କାହିଁକିନା ଭାଜି ସାରିଲା ପରେ ସେ ପରିବା ଯଦି ଘାଣ୍ଟ ତରକାରୀରେ ପକାଇବେ, ତାର ଟେଷ୍ଟ ଭୋଜି ଆଉ ମନ୍ଦିର ଭଳିଆ ଲାଗେ। ତ ମୁଁ ଏଇଠି କଡ଼େଇରେ ଟିକେ ତେଲ ନେଇକି ତାକୁ ଗୋଟା ମସଲା ଆଉ ଛେଚା ଅଦା ଆଉ ଟିକେ ବହୁତ ଟମାଟୋ ନେଇକି ତାକୁ କଷିଲି। ଆଉ ସେଥିରେ ମୁଁ ମସଲା ଗୁଣ୍ଡ, ଗରମ ମସଲା, ଧନିଆ ଗୁଣ୍ଡ, ଲୁଣ ଆଉ କସ୍ତୁରୀ ମେଥି ପକାଇକି ତାକୁ କଷି ସାରିଲା ପରେ, ସବୁ ପରିବା ପକାଇକି ଏମିତି କଷି ସାରିଲା ପରେ, ତାକୁ ପ୍ରେସରରେ ଟିକେ ଫୁଟଣ ପକାଇକି ସବୁ ପରିବା ପକାଇ ଗୋଟେ ସିଟି ମାରିଲି। ତାପରେ ମୋର ଏଇଠି ରେଡ଼ି ହେଇଗଲା ମନ୍ଦିର ଭଳିଆ ବିନା ପିଆଜ ରସୁଣ ଆଉ ବିନା ଘିଅରେ ଘାଣ୍ଟ ତରକାରୀ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।